କୁଆଡ଼େ ଯାଉଥିଲ, କେତେ ଜଣ ଆକ୍ରମଣ କଲେ? ଯାଉଥିନି ଗୋଟେ ଲୋକ, ତା ଆଗ ଦିନ ବେଲ ପାଇଲାନି, ଜୁଏଲ ଥିଲା, ତା ନେଇକି ତା ସ୍ତ୍ରୀକି ନେଇକି କପଙ୍ଗି ଗେଞ୍ଜି ଗାମୁଛା ନେଇକି ଯାଉଥିନି। ଯିବା ସମୟରେ ମତେ ରାମବାଗ ହାଇସ୍କୁଲ କତିର ଦେବବ୍ରତ ଦାସ, ଡାକ ନାମ ଯୋଉ ବୋଲିକି ପିତା କାମଦେବ ଦାସ, ଗାଡ଼ିଟାକୁ ନେଇକି ରାମବାଗ ଛକରେ ବାଡ଼େଇଲା। ତା ଆଗରୁ ସେ ମଦ ପିଇକି ସବୁ ଥିଲେ 8-10 ଜଣ। ତାପରେ ପରେ ସନ୍ତୋଷ ମହାନ୍ତି ବୁଲେଟଟାକୁ ନେଇ ମୋ ଗାଡ଼ି ଆଗରେ ଥୋଇଦେଲା। ଆକ୍ରମଣ 10 ଜଣ କଲେ। ସନ୍ତୋଷ ମହାନ୍ତି ପିତା ହଉଛି ଖଗେଶ୍ୱର ମହାନ୍ତି, ମାନସ ମହାନ୍ତି ପିତା ଖଗେଶ୍ୱର ମହାନ୍ତି, ଦେବବ୍ରତ ଦାସ ପିତା ହଉଛି କାମଦେବ ଦାସ, ରାଜକିଶୋର ମହାନ୍ତି ପିତା ହଉଛି ବାବାଜୀ ମହାନ୍ତି, ଆଉ ସନ୍ତୋଷ କୁମାର କଅଁର ପିତା ହଉଛି ରଘୁନାଥ କଅଁର ଜୁନ୍ଦା, ଅବି ପଲେଇ ବନପୁର। ଇଏ 10 ଜଣ ଏକାଥରେ ଆକ୍ରମଣ କଲେ। ମୁଁ ଚଳର ଜୀବନ ବିକଳେ ଯୋଉ 5-7 ଜଣଙ୍କୁ ଡାକିନି, ଟିକେ ବଞ୍ଚା ମତେ ଜୀବନ ମାରିଦଉଛନ୍ତି। ସେ 5-7 ଜଣ କହିଲେ ଯିଏ ଆସିବ ତାକୁ ଗୋଟା ଗୋଟା ଏଠି ମର୍ଡର କରିବୁ। ସେ ସାହସ କରି ଆଇଲେନି, ନିର୍ମମ ଭାବରେ ମାଡ ମାରିଲେ, ମାରିକିନି ପାଣି ପାଣି ଚଳ ପକେଇନି, ଲୋକ ଆଣିକି ପାଣି ଦେଲେ, 3 ଗିଲାସ ପାଣି ପିଇନି। ତାପରେ ପବ୍ଲିକ ଲୋକ ଆସି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପୋଲିସ ଆସି ପୋଲିସ ନେଇ ତାଙ୍କୁ ସମିତି ଗଲା ଫାଣ୍ଡି ପର୍ଯ୍ୟନ୍ତ, ଫାଣ୍ଡି କତିରେ ତାଙ୍କୁ ପୁଣି ସମିତିକି ଛାଡ଼ିଦେଲା।